ଦେଖନ୍ତୁ ଆଜି ଭବପ୍ରସାଦ ଦାସଙ୍କର ଗୋଟିଏ ଜାମିନ ଥିଲା ଶୁଣାଣି ହେବାର ଏବଂ ସେଟା ଶୁଣାଣି ହେଲା। ସେଇଟା ହେଉଛି ବିରଜା ହାଟରେ ଜଣେ ମଦନ ନାୟକ ବୋଲି ଜଣେ ଲୋକ ତାଙ୍କ ନାଁରେ ଏତଲା ଦେଇଥିଲେ। ସେଇ କେସ୍ରେ ପ୍ରଥମେ ଭବପ୍ରସାଦ ଦାସ ଗିରଫ ହୋଇଥିଲେ ଏବଂ ସେ ଲୋକଟି ଆଜି ସେ ଗୋଟେ ମଧ୍ୟ ସତ୍ୟପାଠ ଆସି କୋର୍ଟରେ ଦାଖଲ କରିଛି ଯେ ତା ଦସ୍ତଖତକୁ ଜୋର ଜବରଦସ୍ତି କିଛି ଲୋକ ନେଇଯାଇଥିଲେ ଏବଂ ସେ କେସ୍ ବିଷୟରେ କିଛି ଜାଣିନାହିଁ। ଆମର ଯୁକ୍ତି ଥିଲା ଜଜ୍ ମାନ୍ୟବର ଅଦାଲତ ପାଖରେ ଯେ ଯିଏ ଏତଲା ଦେଇଛି ସେ ଆସି କହୁଛି ଯେ ମୁଁ କେସ୍ ବିଷୟରେ କିଛି ଜାଣିନି। ଦ୍ୱିତୀୟ କଥା ହେଉଛି ଯେଉଁ ସମୟରେ ଭବପ୍ରସାଦ ଦାସକୁ ଗିରଫ କରାଯାଇଛି ସେ ସମୟରେ ତାଙ୍କର 22 ତାରିଖ ଫ୍ଲାଇଟ୍ ଟିକେଟ୍ ହେଇଥିଲା। ସେ ବମ୍ବେ ଯାଇ କ୍ୟାନ୍ସର ହସ୍ପିଟାଲରେ ଦେଖାଇଥାନ୍ତେ, ତାଙ୍କ ଚେକଅପ୍ କରିଥାନ୍ତେ। ଏଇଭଳି ପରିସ୍ଥିତି ତାଙ୍କୁ ଗିରଫ କରାଯିବାଟା ଗୋଟେ ଅମାନବୀୟ ଘଟଣା ଜଣାପଡ଼ୁଛି ଏବଂ ମାନ୍ୟବର ଅଦାଲତ ଏ ବିଷୟକୁ ସବୁ ଦୃଷ୍ଟିରେ ରଖି ଏବଂ ଏତଲାକାରୀର ଆଫିଡେଭିଟ୍ ଏବଂ ଲଲବାବୁଙ୍କର ସ୍ୱାସ୍ଥ୍ୟାବସ୍ଥା କଥାକୁ ତାଙ୍କ ରାୟରେ ଉଲ୍ଲେଖ କରି ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। କିନ୍ତୁ ଜାମିନ ପ୍ରଦାନ ହେଲେ ମଧ୍ୟ ଯେହେତୁ ଆଉ 3ଟି କେସ୍ ଲଲବାବୁଙ୍କ ନାଁରେ ଅଛି ସେ ଜେଲରୁ ମୁକୁଳି ପାରିବେ ନାହିଁ। ପରବର୍ତ୍ତୀ ତାରିଖ ସବୁ ଡେଟ୍ ହେଇଛି, ସେଗୁଡ଼ିକ ପରବର୍ତ୍ତୀ ତାରିଖ ଆଜି ଆଉ ଗୋଟେ କେସ୍ ଥିଲା ଯେଉଁ ଥାନା ଘେରୁ କେସ୍, ସେଥିରେ କ୍ରାଇମବ୍ରାଞ୍ଚ ଟେକଅପ୍ କରିଛି। କ୍ରାଇମବ୍ରାଞ୍ଚ ସିଡ୍ ଦେବା ପାଇଁ ଟାଇମ୍ ନେଇଛି, ତେଣୁ ପରବର୍ତ୍ତୀ ଡେଟ୍ ହୋଇଛି ଯେଉଁଟାକି ଆମକୁ ଜଣା ନାହିଁ, ପରେ ଜଣାପଡ଼ିବ। ଲଲବାବୁ ବାହାରି ପାରିବେନି, ଅନ୍ୟ ମାମଲାରେ ବେଲ୍ ନହେଲେ ଲଲବାବୁ ଜେଲରୁ ମୁକୁଳି ପାରିବେନି। ସେ ତାଙ୍କର ଯେଉଁ ଏଇ ଯାଜପୁର ହାଟ କେସ୍ରେ ଯେଉଁ ଥାନାଟା ଯେଉଁ ଏଫଆଇଆର୍ଟା ରେଜିଷ୍ଟ୍ରେସନ୍ ହେଇଥିଲା ସେଟା ଦଫା ଥିଲା 323 ପୁରୁଣା ଓଲ୍ଡ ଦଫା ଅନୁସାରେ, 323 ଓଲ୍ଡ ଆଇପିସି ଅନୁସାରେ, 379 506 ଆଉ କମନ୍ ଇଣ୍ଟେନସନ୍ ଏଇଟା ଓଲ୍ଡ ଆଇପିସି ଅନୁସାରେ ଥିଲା, କିନ୍ତୁ ନ୍ୟୁ ବିଏନ୍ଏସ୍ରେ ଫରୱାର୍ଡ଼ ହେଇଥିଲେ। ଏଥିରେ ଅଭିଯୋଗ ହେଇଥିଲା ଯେ ଜଣେ ଭେଣ୍ଡର, ଭେଜିଟେବୁଲ୍ ଭେଣ୍ଡର ଜଣେ ଅଭିଯୋଗ କରିଥିଲେ ଏମିତି ମାନେ ଭବପ୍ରସାଦ ଦାସଙ୍କ ନେତୃତ୍ୱରେ କିଛି ଲୋକ ଆସିକି ଅବଷ୍ଟ୍ରକ୍ସନ୍ କଲେ ଏବଂ ତାଙ୍କୁ ହାଟ କରେଇଦେଲେନି ଏବଂ ତାଙ୍କ ପରିବାପତ୍ର ଫୋପାଡ଼ି ଦେଲେ। ଆଣ୍ଡ ସେ ଇନଫର୍ମାଣ୍ଟ ମଧ୍ୟ ଗୋଟେ କରିଥିଲେ ଯେ କି ସମ୍ ଆମାଉଣ୍ଟ ହାଜ୍ ବିନ୍ ସ୍ନାଚ୍ଡ ଆୱେ। ୟାରି ଉପରେ ଆଜି ଶୁଣାଣି ହେଇଥିଲା ଏ ବେଲ୍ ପିଟିସନ୍। ଜଜ୍ ମାନେ ଡିଫେନ୍ସ ଲୟଙ୍କ ଠାରୁ ଶୁଣିଲା ପରେ ଏବଂ ସରକାରଙ୍କଠୁ ଶୁଣିଲା ପରେ ଆଜି ଏଇ କେସ୍ଟିରେ, ଏଇ ଗୋଟିଏ କେସ୍ରେ ତାଙ୍କର ଜାମିନ ମଞ୍ଜୁର କରାଯାଇଛି। ଜଣେ ଜାମିନଦାର ସହିତ 10,000 ଟଙ୍କା ସିକ୍ୟୁରିଟି ଏବଂ ଜଣେ ସିକ୍ୟୁରିଟି ସହିତ ତାଙ୍କୁ ଜାମିନରେ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ମାନେ ଅର୍ଡ଼ର ଅଛି ଏବଂ ତା ସହିତ ସର୍ତ୍ତ ଅଛି ଯେ ସେ କୌଣସି ସାକ୍ଷୀମାନଙ୍କୁ ଧମକ ଚମକ ଦେବେ ନାହିଁ।